ସାଂସଦ ଆଜି ଯୋଉ ମନ୍ତବ୍ୟ ଦେଇଛନ୍ତି ତାହା ଗୋଟେ କଟାଘାରେ ଚୂନ ଦେବା ଭଳି। ଆପଣ ଦେଖନ୍ତୁ ଏଇ ଯୋଉ ପ୍ରକାର ଆସିଛି ଆମର ଆଇନଟା, ଏ ଯୋଉ ବାଇଲୋ, ଏ ବାଇଲୋକୁ କଣ ଏଏସ୍ଆଇ ଜାଣିନଥିଲା ଆଗରୁ? ଯଦି ଜାଣିଥିଲା ତେବେ ରାଜ୍ୟ ସରକାରଙ୍କ ଉପରେ କାହିଁକି କଟକଣା ଜାରି ନ କରିଥିଲେ? ଦ୍ୱିତୀୟତଃ ମୁଁ କହେ, ଏଇ ଯୋଉ ସବୁ ଆଜି ଆଲୋଚନା ଚାଲିଛି ପରସ୍ପର ଭିତରେ କାଦୁଅ ଫୋପଡ଼ା ଫୋପଡ଼ି ଚାଲିଛି, କାହିଁକି ଚାଲିଛି? ଆପଣ ଦେଖନ୍ତୁ, ଆପଣ ଦେଖିଥିବେ ଏବେ ଗୋଟେ ଗତ କିଛି ଦିନ ପୂର୍ବରୁ ଗୋଟେ ବୈଠକ ଏଠି ଗୋଟେ ସଭା ହେଇ ଚାଲିଥିଲା ବିନ୍ଦୁସାଗର ଜଳ ନିଷ୍କାସନ ବିଷୟରେ ବା ବିଶୋଧନ ବିଷୟରେ, ତା ପରଦିନଠୁ ଏହି ପ୍ରକାର ସବୁ ଜିନିଷ ଚାଲିଛି। ଏଥିରୁ ଜଣାପଡ଼େ କିଛି ରାଜନୈତିକ ଉଦ୍ଦେଶ୍ୟ ଏଠି ରହୁଛି କେନ୍ଦ୍ର ସରକାରଙ୍କର, ଯାହାଦ୍ୱାରା ରାଜ୍ୟ ସରକାର ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି ଏଠି ଆମର ସୌନ୍ଦର୍ଯ୍ୟକରଣ ପାଇଁ ସେଥିରେ ବାଧା ସୃଷ୍ଟି କରିବା। ଆଉ ଗୋଟିଏ କଥା ହେଉଛି, ଯାହା ଆଜି ପର୍ଯ୍ୟନ୍ତ ଘଟିଗଲାଣି, ସାଂସଦ କେବେ ମୁହଁ ଖୋଲିଛନ୍ତି କି ସେବାୟତଙ୍କ ଆଗରେ କିଛି ଦ୍ୱିପଦ କହିଛନ୍ତି କି? ସେ କହୁଛନ୍ତି ତାଙ୍କର ଲୋକସଭା ଇଏରେ ସେ ବ୍ୟସ୍ତ ଥିଲେ, ଠିକ୍ ତାଙ୍କର ସେଟା କର୍ତ୍ତବ୍ୟ ସେ ଠିକ୍ ପାଳନ କରିଛନ୍ତି, ଆମେ ବି ଏଇଟା ସ୍ୱାଗତଯୋଗ୍ୟ। କିନ୍ତୁ ଟିଭି ପରଦାରେ କ'ଣ ଦ୍ୱିପଦ କହିପାରିଲେନି? ଆଜି ଯାହା ସିଏ ତାଙ୍କ ପାଠ ପଢ଼ିଛନ୍ତି ଆମର ଓଡ଼ିଶାବାସୀଙ୍କୁ, ଯାହା ଆଜି ସେ ଓଡ଼ିଶାବାସୀଙ୍କୁ ଯେଉଁ ପାଠ ପଢ଼ାଇଛନ୍ତି ଏଇ ଆମର ବାଇଲ ପରିପ୍ରେକ୍ଷୀରେ, ମୁଁ ଜାଣିବା ଦରକାର ସିଏ ବୋଧେ ଆଗରୁ ଏସବୁ କିଛି ଜାଣିନଥିଲେ, ଜାଣିଥିଲେ ହୁଏତ ସେ ପାଞ୍ଚ ଦିନ ଆଗରୁ କହିପାରିଥାନ୍ତେ। ଆଜି ସେ ପାଞ୍ଚ ଦିନରେ ପାଠ ପଢ଼ିଛନ୍ତି, ଓଡ଼ିଶାବାସୀଙ୍କୁ ଆଜି ସେ ପାଠ ପଢ଼ାଇ ଦେଇଛନ୍ତି, ଆଗରୁ ସେ ପାଠ ପଢ଼ିନଥିଲେ, ଯଦି ପଢ଼ିଥାନ୍ତେ ସେ କହିପାରିଥାନ୍ତେ। ଆଉ ଗୋଟେ କଥା ମୁଁ ଏଠି କହୁଛି, ଯଦି ସିଏ ଆଜି ଏଇ ଟିଭି ପରଦାରେ କିଛି କହିପାରିଥାନ୍ତେ ତାହେଲେ ହୁଏତ ତାଙ୍କର ଯୋଉ କହୁଛନ୍ତି ତାଙ୍କ ନିଜ ଲୋକ ତାଙ୍କର ଶୁଭେଚ୍ଛୁ ଆଜି ଏଇ ନିଖୋଜ ପୋଷ୍ଟର କୋଉଠି ମାରିନଥାନ୍ତେ। ନିଖୋଜ ପୋଷ୍ଟର ମାରିଛନ୍ତି ତାଙ୍କରି ଲୋକ ବୋଲି ସେ ନିଜେ ସ୍ୱୀକାର କରିଛନ୍ତି, କାହିଁକି ମାରିଲେ? ଆଜି ସେ ମୁହଁ ଖୋଲିଲେନି ବୋଲି ଆଜି କହିଲେ। ଆଉ ଗୋଟେ କଥା ଦେଖନ୍ତୁ, ଆଜି ସିଧାସଳଖ ସେ ଦିଲ୍ଲୀରୁ ଆସି ବିମାନଘାଟରୁ ଯାଇକି ପ୍ରେସ୍ ମିଟ୍ କରିଛନ୍ତି, କାହିଁକି ଆସିକି ଭେଟିଲେନି? ଯେଉଁମାନେ ତାଙ୍କୁ ଭୋଟ୍ ଦେଇଥିଲେ ପୁରୁଣା ଅଧିବାସୀ, କେହି କ'ଣ ତାଙ୍କୁ ଭୋଟ୍ ଦେଇନଥିଲେ? ସେବାୟତମାନେ ତାଙ୍କୁ କ'ଣ ଭୋଟ୍ ଦେଇନଥିଲେ? ତାଙ୍କୁ ସାଂସଦ କରିପାରିନଥିଲେ? ତାହେଲେ କାହିଁ ସେ ଆସି ଆଲୋଚନା ନ କଲେ, ସିଧାସଳଖ କାହିଁ ପ୍ରେସ୍ ମିଟ୍ କଲେ? ଏଥିରୁ ଜଣାପଡ଼େ ତାଙ୍କର ଆନ୍ତରିକ କେତେ ପୁରୁଣା ଭୁବନେଶ୍ୱରରେ ଅଛି। ଆଉ ଗୋଟିଏ କଥା ମୁଁ କହୁଛି, ଏଇ ଯାହା ମନ୍ଦିର ଚାରିପାଖରେ ଯେଉଁ କଟକଣା କରାହେଇଛି କେନ୍ଦ୍ର ସରକାର ତରଫରୁ, ସେବାୟତଙ୍କ ତରଫରୁ କିଛି ସେବାୟତଙ୍କୁ କିଛି ମିଳୁ ଏ ସୁବିଧା? ଏଇ ବାଇଲରୁ କିଛି ସୁବିଧା ମିଳିବ କି? ନା, ସିଏ ଦେବେ ନାହିଁ। ଏଠି ତାଙ୍କର ମେନ୍ ମୁଖ୍ୟ କାମ ହେଲା ରାଜ୍ୟ ସରକାରଙ୍କର କାର୍ଯ୍ୟ ଉପରେ ମାନେ ଅଙ୍କୁଶ ଲଗେଇବା ଏକଦମ। ତାଙ୍କର କେନ୍ଦ୍ରମନ୍ତ୍ରୀ ଗୋଟେ କଥା କହୁଛନ୍ତି, ସାଂସଦ ଗୋଟେ କଥା କହୁଛନ୍ତି, ପ୍ରତାପ ଷଡ଼ଙ୍ଗୀ ସାର୍ କହୁଛନ୍ତି ଯେ ଗୋଟେ ପ୍ରକାର ଉଠିଗଲା ଭଳିଆ ପୁରୀ ଭଳି, କିନ୍ତୁ ଇଏ କହୁଛନ୍ତି ଏଇଟା ବଳବତ୍ତର ରହିବ। ତା ଅର୍ଥ କ'ଣ? ଭୁବନେଶ୍ୱରରେ ତାଙ୍କର ଏଠି କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିବେ ନାହିଁ ବୋଲି ସେ ଅଲରେଡି ସିଦ୍ଧାନ୍ତ ନେଇଛନ୍ତି। ବର୍ତ୍ତମାନ ଆମର ଆଜି ଏଇ ପୁରୁଣା ଭୁବନେଶ୍ୱରରେ ଏଇ ଯୋଉ ବାଇଲକୁ ନେଇକରି ଯୋଉ ତୁମ୍ବି ତୋଫାନ ଚାଲିଛି, ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଏବଂ ଅନନ୍ତ ବାସୁଦେବ ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିର ପାଇଁକି କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଗୋଟେ ବାଇଲ ଚିଠା ପ୍ରସ୍ତାବ ବର୍ତ୍ତମାନ ଜାରି କରିଛନ୍ତି। ଜଗନ୍ନାଥ ମନ୍ଦିର ପାଇଁ ହେଇଥିଲା, ଏକାମ୍ର କ୍ଷେତ୍ର ପାଇଁ ହେଇଥିଲା, କିନ୍ତୁ ଆମେ ଯାହା ଦେଖିଲୁଣି ବିଗତ ତିନି ଚାରି ଦିନ ଭିତରେ, ବିଜେପିର ତିନି ଜଣ ସାଂସଦ, ଆମର ଧର୍ମେନ୍ଦ୍ର ବାବୁ ହୁଅନ୍ତୁ, ଆମର ପ୍ରତାପ ବାବୁ ହୁଅନ୍ତୁ ବା ଆମର ସାଂସଦ ମହୋଦୟା ହୁଅନ୍ତୁ, ତାଙ୍କ ଭିତରେ ମଧ୍ୟ ତାଳମେଳ ରହୁନାହିଁ, ତାଙ୍କ ମଧ୍ୟରେ ମଧ୍ୟ ସମନ୍ୱୟ ରହୁନାହିଁ। କାରଣ ଆମର ଧର୍ମେନ୍ଦ୍ର ବାବୁ କହିଲେ ଯେ କାରଣ ନ୍ୟାସନାଲ ମନୋମିନ୍ତ ଅଥରିଟି ଯେଉଁ ଆକ୍ଟ ଯେଉଁ ଯୋଉଟାକୁ ସେ ଜାରି କରିଛନ୍ତି ବାଇଲ, ତାର ଗୋଟେ ସମୟସୀମା ଧାର୍ଯ୍ୟ କରିଛନ୍ତି, 18/1/2021 18/2/2021 ମଧ୍ୟରେ ସ୍ଥାନୀୟ ବାସିନ୍ଦା ହୁଅନ୍ତୁ ବା ଯେଉଁମାନେ ସେମାନେ ଦାବିପତ୍ର ଦେବେ ବା ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେ ସମ୍ବନ୍ଧରେ କିଛି କହିଲେ ତାର ଶୁଣାଣି କରାଯିବ। କିନ୍ତୁ ତା ପୂର୍ବରୁ ବିଭିନ୍ନ ପ୍ରକାର ରାଜନୀତି ଭିତରେ ତାଙ୍କର ଦେଖନ୍ତୁ ବିଜେପି ନେତାଙ୍କ ମଧ୍ୟରେ କୌଣସି ସମନ୍ୱୟ ରହୁନି, କାରଣ ଧର୍ମେନ୍ଦ୍ର ବାବୁ କହିଲେ ସେମାନେ ଚିଠା ଲେଖିକି ଦେଲେ ଆମେ ତାକୁ ବିଚାରକୁ ନେବୁ, ପ୍ରତାପ ବାବୁ କହିଲେ ଯେ ଏଇଟା ଭାବି ନିଅନ୍ତୁ ଯେ ଏଇଟା ଉଠିଯାଇଛି, ଯେହେତୁ ଜଗନ୍ନାଥ ମନ୍ଦିର ଉଠିଗଲା ଏବଂ ଏକାମ୍ର କ୍ଷେତ୍ର ପାଇଁ ମଧ୍ୟ ଆଲୋଚନା ସେଦିନ ହେଇଥିଲା ଏବଂ ସଂସ୍କୃତି ମନ୍ତ୍ରଣାଳୟର ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇଟା ତିନିଟା ଯାକ ଉଠିଯିବ, ତେଣୁ କରିକି ଆଜି ପ୍ରତାପ ବାବୁ କହିଲେ ଯେ ଏଇଟା ଭାବି ନିଅନ୍ତୁ ଉଠିଯିବ, କାରଣ ସେଇଟା ଆଲୋଚନାରେ ହେଇଥିଲା। କିନ୍ତୁ ଏଇଟା ଗୋଟେ ରାଜନୀତି ଆକ୍ରୋଶକୁ ରଖି ଏକାମ୍ର ଯୋଜନାରେ ବାଧାପ୍ରାପ୍ତ ସୃଷ୍ଟି କରିବା ପାଇଁ, ସ୍ଥାନୀୟ ବାସିନ୍ଦାଙ୍କର କେମିତି ଅସୁବିଧା ହେବ ତାକୁ ଦୃଷ୍ଟିରେ ରଖି ଏବଂ ସେବାୟତମାନଙ୍କର କିପରି ଅସୁବିଧା ହେବ ଘରଦ୍ୱାର ତୋଳିବାରେ ବା ଘରଦ୍ୱାର କରିବା, କାରଣ ରଜା ମହାରାଜା ଯେତେବେଳେ ଘରଦ୍ୱାର ଆମକୁ ରଖିଥିଲେ
ସେ ମନ୍ଦିର ପାଖରେ ରଖିଥିଲେ। 10/2/58 ଏସ୍ଆଇ ସହିତ ଆମର ଲିଙ୍ଗରାଜ ମନ୍ଦିର କାର୍ଯ୍ୟାଳୟ ସହିତ ଗୋଟେ ଏଗ୍ରିମେଣ୍ଟ ହେଇଥିଲା। ଏସ୍ଆଇର ଲିଙ୍ଗରାଜ ମନ୍ଦିର କାର୍ଯ୍ୟାଳୟ କେବଳ ମନ୍ଦିରର ରକ୍ଷଣାବେକ୍ଷଣ କରାଯିବ, ମନ୍ଦିର ଚତୁଃପାର୍ଶ୍ୱର କାର୍ଯ୍ୟରେ ସେମାନେ ଏସ୍ଆଇ ହସ୍ତକ୍ଷେପ କରିବା ଉଚିତ ନୁହେଁ। କାରଣ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ କି ତାଙ୍କ ସହିତ ଏଗ୍ରିମେଣ୍ଟ ହେଇଥିଲା। ଆଜି ସେ ଏଗ୍ରିମେଣ୍ଟ ଦ୍ୱାରା ସେ ଆଜି ପର୍ଯ୍ୟନ୍ତ ମନ୍ଦିରରୁ ପାଣି ଖସୁଛି, ତାଙ୍କୁ କ'ଣ ଆମେ ଜଣେଇନୁ? ଆଜିକି 10 ବର୍ଷ ହେଲା ଜଣେଇନୁ? ଆଜି ଆର୍ଥିଂ ତାର ନାହିଁ, ଆମେ କ'ଣ 7 ବର୍ଷ ହେଲା ଜଣେଇନୁ? ଆଜି ମନ୍ଦିରର ସିଂହଦ୍ୱାର କବାଟ ଦରଜା ଆଜି ବ୍ୟାଣ୍ଡ ହେଇଗଲାଣି, ଭାଙ୍ଗିଯିବା ଅବସ୍ଥାରେ ଅଛି, କେତେବେଳେ ଦୁର୍ଘଟଣା ନ ହେବ ବୋଲି ତା କହିପାରି ହେବନି। ତାହାକୁ ମଧ୍ୟ ଏସ୍ଆଇ ମଧ୍ୟ ଜାଣିନି। ଯଦି ଏତେ ସବୁ ଜାଣିକିରି ସେ ଯଦି କାର୍ଯ୍ୟ କରିପାରୁନି, ଆଜି ଏ ଗୋଟେ ବାଇଲା ଆମ ଉପରେ ନଦୀ ଦିଆଯାଉଛି, ତାଙ୍କ ଭିତରେ ସମନ୍ୱୟ ନାହିଁ। ତେଣୁକରି ଆଜି ସଂସଦ ମହୋଦୟା ଯେଉଁ କହିଲେ ଯେ ବର୍ତ୍ତମାନ ସେ ଦିଲ୍ଲୀରୁ ଆସିଲେ ବିମାନ ବନ୍ଦରରେ ଓହ୍ଲେଇ ପଡ଼ିଲେ, କୌଣସି ସେବାୟତଙ୍କ ସହିତ ଆଲୋଚନା କଲେନି କି କୌଣସି ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା ନ କରି ସେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଦେଲେ ଏବଂ ସେ କହିଲେ ଯେ ଏଇଟା ଗୋଟେ ଛୋଟିଆ କଥା। ଯଦି ଏତେ ଛୋଟିଆ କଥାଟା ତାହେଲେ 3 ଜଣ ସାଂସଦ କାହିଁ ମୁହଁ ଖୋଲୁଥିଲେ? ଆପଣ କାହିଁକି ଆଜିକି 10 ଦିନ ହେଲାଣି ମୁହଁ ଚୁପ୍ ହେଇକି ବସିଥିଲେ? ତେଣୁ ଏଥିରୁ ଜଣାପଡୁଛି ଆପଣ ଏଇଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର କରି ଏ ଏକାମ୍ର କ୍ଷେତ୍ର ପାଇଁ ଗୋଟେ ବାଧକ ସୃଷ୍ଟି କରୁଛନ୍ତି। ଦେଖନ୍ତୁ, ଯେତେବେଳେ ଏକାମ୍ର ଯୋଜନା ଆରମ୍ଭ ହେଲା ସେତେବେଳେ ଆପଣ ଜାଣିଥିବେ ଯେତେବେଳେ ମନ୍ଦିର ପାଖରେ କୌଣସି ଜିନିଷ ଭଙ୍ଗାରୁଜା ହେଲା ବା କୋଉଠି ଖୋଳା ତୋଳି ହେଲା ସେତେବେଳେ ଏସ୍ଆଇ ମଧ୍ୟ ତାଙ୍କର ଅଫିସର ମାନେ ସେତେବେଳେ ସାମିଲ ଥିଲେ। ଶୁଣନ୍ତୁ, ଆଜି ଏ ପ୍ରୋଜେକ୍ଟକୁ ବନ୍ଦ କରିବା ପାଇଁ ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ହଇରାଣ କରିବା ପାଇଁ ଏ ବାଇଲୋ ଅଣାଯାଇଛି। ଶୁଣନ୍ତୁ, ଏଥିରେ ଓଡ଼ିଆ ମାନଙ୍କୁ ଭକୁଆ କରାଯାଉଛି। କାହିଁକି ରାଜ୍ୟ ସରକାରଙ୍କ ବିକାଶ କାର୍ଯ୍ୟରେ ବାଧାପ୍ରାପ୍ତ ଦେବା ପାଇଁ କି ଏ ଗୋଟେ ଓଡ଼ିଆ ମାନଙ୍କୁ ଧୋକା ଦିଆଯାଉଛି? ଏଏସ୍ଆଇ ପ୍ରଥମରୁ ଅଛନ୍ତି, ଯଦି ଥିଲେ ଆଜିକି ଡିସେମ୍ବର 25 2020 କାର୍ଯ୍ୟ ଆରମ୍ଭ ହେଲାଣି, ଆଜି ହେଇଗଲାଣି 15 ତାରିଖ, 1.5 ବର୍ଷ ହେଇଗଲା। ଏଏନ୍ଏମ୍ଏ କୋଉଠି ଥିଲା? ଏଏସ୍ଆଇ ସହିତ ମିଶିକିରି ଆଜି ଖୋଳତାଡ଼ ହେଇକିରି ଆଜି ଟାଇଲ୍ ପଡ଼ିଲା, ଏଏସ୍ଆଇ କାହିଁ ପ୍ରତିବାଦ କରିଲାନି?